ସକାଳୁ ସକାଳୁ ଭାବୁଥିଲି ସକାଳେ ଭାବିଲି ବସିକି କ'ଣ କରିବି ଏଠି ପଖାଳ ତ ଖିଆ ହେବ ଯାହା କେତେ ଦିନ ହେଲା ସଜନା ଶାଗ ଖିଆ ହେଇନଥିଲା ଆଜି ଟିକେ ସଜନା ଶାଗ ଖିଆ ହେବ ଆଉ ମୁଁ ଆକୁ ପରିଷ୍କାର କରିଦେଉଛି କାରଣ ଖରାଦିନିଆ ଶାଗ ନା ପୋକ ଥିବ ମୁଁ ଏଠି ପରିଷ୍କାର କରିଦେଇଛି ଦେଖନ୍ତୁ ପୁରା ଗୋଟି ଗୋଟିକି ଦେଖିଦେଇଛି ଖାଇବା ପାଇଁ ଜମା ଆସନ ଲାଗିବନି ମୁଁ ଏଠି ଧୋଇଦେବି ଧୋଇଦେଲେ ବି ଆହୁରି ପରିଷ୍କାର ଲାଗିବ ଏଠି ପାଣି ଟିକେ ଦେଇଦେଇକି ମୁଁ ଧୋଇଦେବି ଶାଗ ଗୁଡ଼ା ଯଦି କିଛି ଧୂଳି ଉଡ଼ିକି ଥିବ ତାହେଲେ ଏଠି ଆମର ସବୁ ଧୋଇ ହେଇଯିବ ମୁଁ ଆକୁ କୁଲାକୁ ବାହାର କରିଦେଉଛି କାରଣ ଏଠି ଶାଗରୁ ଟିକେ ପାଣି ଛାଡ଼ିବା ଦରକାର ପାଣି ରହିଗଲେ ଶାଗ ଭଜାଟା ଭଲ ଲାଗିବନି ତେଣୁକରି ମୁଁ ଏଠି ଶାଗଟା ଛାଣିକି ରଖିଦେଲି ତା ଭିତରେ ମୁଁ କଡ଼େଇ ବସିଲି କଡ଼େଇ ଗରମ ହେଇଗଲାଣି ଏଠି ଆମେ ତେଲ ଦେଇଦେବା ବହୁତ ଜାଳ ହେଇଯାଇଛି ଆମେ ଗ୍ୟାସ୍କୁ ସିମ୍ କରିଦେବା ଏଠି ଗୋଟେ ଶୁଖିଲା ଲଙ୍କା ଦେଇଦେବା ଶୁଖିଲା ଲଙ୍କାଟା ଶାଗ ପାଇଁ ଭଲ ଟିକେ ଜିରା ସୋରିଷ ଦେଇଦେବି ଏଠି କଟା ହେଇଥିବା ପିଆଜକୁ ଦେଇଦେବି ଏଠି ଟିକେ ଘାଣ୍ଟି ଦେବା ଏଥିରେ ମୁଁ ଛେଚିକି ରଖିଲି 2-3 କୋଲା ରସୁଣ ଦେଇଦେଇଛି ମୋତେ ରସୁଣ ଟିକେ ଭଲ ସେଥିପାଇଁ ମୁଁ ଟିକେ ଶାଗ ଭଜାରେ ରସୁଣ ଦେଇଛି ଆପଣ ଯଦି ଭଲ ନ ଲାଗିବ ଦେବେନି ଏଠି ମୁଁ ଶାଗ ସବୁ ଧୋଇକି ଦେଖନ୍ତୁ ପାଣି ଛାଡ଼ି ଦେଇଛି ଶାଗ ଦେଇଦେବା ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା ଶାଗକୁ ଘାଣ୍ଟିବା ଏମିତି ଆରାମସେ ଘାଣ୍ଟିବ ନହେଲେ ଶାଗ ବିଲା ଧରିଦେବ ଖାଇଲା ବେଳକୁ ଭିତରେ କଞ୍ଚା ଲାଗିବ ଦେଖନ୍ତୁ ବର୍ତ୍ତମାନ ଆମର ଶାଗ ରେଡ଼ି ହେଇଗଲା ଆମେ ଏବେ ତାକୁ ଥାଳିକି କାଢ଼ିଦେବା ଦେଖନ୍ତୁ ରେଡ଼ି ହେଇଗଲା ଆମର ସଜନା ଶାଗ ଭଜା ଆମେ ଏଥର ଯିବା ସେପଟେ ରେଡ଼ି କରିବା ପଖାଳ ଖାଇବା ପାଇଁ ବି ସବୁ ଅପେକ୍ଷା କରିକି ବସିଲେଣି ବାସ୍ ଆସିଗଲା ପଖାଳ ଖାଇବେ ସେକା କରିଛି ନା ପୋଡ଼ା ନା ସେକା ବାଇଗଣ ସେକା ଦହି ତମ ଭାତରେ ପକେଇବି ଯାହାର ଦରକାର ଦହି ଭାତରେ ସେ ନେଇକି ହିଁ ପକେଇବ ମୁଁ ତ ଷ୍ଟାର୍ଟିଂ କରିବି ଏଠୁ ପଖାଳକୁ ଦହି ତାପରେ ଆସିଗଲା ଶାଗ ତାପରେ ଆସିଗଲା ଏଇଠି ଆମର ଯେଉଁ ସବୁ ହେଇଛି ପାଗ ବର୍ତ୍ତମାନ ଖାଇବା ସରିଗଲା ଖାଇବାଟା ବି ବହୁତ ଭଲ ଲାଗିଲା ବର୍ତ୍ତମାନ ରହିଲା ଖାଲି ତୋରାଣି ପିଇବା କଥା ଖାଲି ଚିକେନ ଛାଡ଼ି ଯାଉ କିଏ କେତେ ଦହି ପଡ଼ିଛି ଯେହେତୁ ଭଲ ଏଠି ଶାଗ ବି ପୁରା ଖାଲି ବହୁତ ଟେଷ୍ଟି ବର୍ତ୍ତମାନ ସକାଳେ ଖିଆ ସରିଗଲା ଆଉ ଏତିକି କାହିଁ ରହିଲା ଆଉ ରହିଲା ଏତିକି ତୋରାଣି ଆଉ